ବହୁତ ଦିନ ମାଙ୍କର ଦର୍ଶନ କରିବା ପାଇଁ ମନ ହେଉଥିଲା, କିନ୍ତୁ ୟାଙ୍କର ତ ସମୟ ନେଇ ସବୁବେଳେ ଅଫିସ କାମରେ ବ୍ୟସ୍ତ। ତେଣୁ ଆଜି ସକାଳୁ ଶ୍ୱଶୁର ବାବାଙ୍କ ସହିତ ବାହାରି ପଡ଼ିଲେ ମାଙ୍କର ଦର୍ଶନ ଲାଗି। ଘରଠାରୁ ମନ୍ଦିରଟା ଟିକେ ଦୂରରେ ଥିଲା, କିନ୍ତୁ ଆମର କଣ ଡର, ବାଇକ୍ ଅଛି, ଆମେ ଉଡ଼ି ଚାଲିଲେ। ମନ୍ଦିର ଟିକେ ଗାଁ ଭିତରେ ଥିଲା, ବାଲିଆ ରାସ୍ତା ବି। ଶ୍ୱଶୁର ବାବା ଗାଡି ସାଇଡ କରି ଆଗକୁ ବଢିଲେ, ମୁଁ ତାଙ୍କ ପିଛା କଲି। ଯେହେତୁ ଶ୍ୱଶୁରଙ୍କ କାମରେ ଯିବାର ଥିଲା, ତେଣୁ ଆମେ ଟିକେ ଶୀଘ୍ର ହିଁ ଥିଲୁ। ଦେଖୁ ଦେଖୁ ଆମେ ମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ଜୋତା ସାଇଡରେ ରଖି ଆମେ ଗୋଡ ହାତ ଧୋଇବା ପାଇଁ ଗଲୁ। ମାଙ୍କର ତ ଭାରି ପସନ୍ଦ ନଡିଆ ନ ନେଇ କେମିତି ଆଗକୁ ଯିବୁ। ତେଣୁ ଆମେ ଶୀଘ୍ର ଦୋକାନୀ ପାଖରୁ ନଡିଆ, ସିନ୍ଦୁର, ଧୂପ, ଘୁଞ୍ଚି ଅର୍ଡର କଲୁ ଆଉ ନେଇ ଆସିଲୁ। ଯାହା ହଉ ଆମେ ଠିକ ଟାଇମରେ ଯାଇଥିଲୁ, ମାଙ୍କର ଆରତି ଦେଖିବା ପାଇଁ ପାଇଲୁ। ଆରତି ଦେଖି ସାରିଲା ପରେ ଆମେ ଭୋଗ ନଡିଆ ଧରି ଘରକୁ ଫେରିଲୁ। ରହୁଛି, ଜୟ ଜଗନ୍ନାଥ।